पिलामाने आमे एनएमएमएस परीक्षा पाए लास्ट वीडियो रे साइंस रो 35 टी क्वेश्चन आंसर डिस्कशन करिनै थिले त आज आमे ए सेशन रे सोशल स्टडीज रो 36 रो 74 पर्यंत क्वेश्चन गुडी कर उत्तर आलोचना करिनबा त बी रेडी विथ योर पेन एंड पेपर खाता कलम धरी बसी पड़ एवं भल भाव सब गुड़ी को नोट करके रख एवं परीक्षा पाई प्रस्तुत रुह ठीक अच्छे तो चलो एवं स्टार्ट करिबा। तो जदि तुम पुराना वीडियो को देखी ना हो ताहले प्लेलिस्ट को जाके देखी नियो नहीं तो मुझे डिस्क्रिप्शन बॉक्स रे लिंक मध्यम प्रोवाइड करने भी तो सिद्धि पे तुमको चैनल टिको सब्सक्राइब करिया को पड़ी बना तो सब्सक्राइब करी नियो आउ पाखर थिया बेल आइकन को मध्यम प्रेस करी नियो कहीं ना मुझे तबड़े भी नया वीडियो अपलोड करी तुम मन को पाखर आगे नोटिफिकेशन पहुंच जब आओ तुम्हें मैंने देखी ना बा ठीक अच्छे तो डेरी न कर चलो स्टार्ट करवा। सामाजिक विज्ञान 36 केउटी एक अजैव संबल अटे मनुष्य पशु पक्षी झरणा तो एमानक भितर आमर डी उत्तर ठीक अच्छे अजैव संबल तो झरणा हूँ अजैव संबल तो डी रे आम गोलटे बुले नवा। 37 निम्नोक्त केउटी जैव संबल अटे शिला मृत्तिका जल ना उद्भिद आमर उद्भिद ठीक उत्तर तो डी रे आम गोलटे बुले नवा। 38 निम्नोक्त केउटी नवीकरण अयोग्य संबल सौर शक्ति पवन शक्ति जल ना कोईला आमर कोईला हेउचे ठीक उत्तर तो आम डी रे गोलटे बुले नवा। 39 निम्नोक्त केउ महादेशर अधिकांश अंचल रे मालभूमि रहिछि उत्तर अमेरिका दक्षिण अमेरिका आफ्रिका ऑस्ट्रेलिया एमानक भितर आमर सी उत्तर टी ठीक अछि आफ्रिका तो आम आफ्रिका रे गोलटे बुले नवा बा सी रे गोलटे बुले नवा। नंबर 40 पहाड़ पर्वत और मालभूमि उपरी भाग मृत्तिका स्तर निम्नोक्त मध्यरु केउटी अटे मोटा पथुरिया और जलधारण क्षमता अधिक पतला पथुरिया और जलधारण क्षमता अधिक मोटा पथुरिया और जलधारण क्षमता कम पतला पथुरिया और जलधारण क्षमता कम तो यही मानक भितर आम डी उत्तर टी ठीक अच्छे पतला पथुरिया और जलधारण क्षमता कम तो आम डी रे गोलटे बुले नवा। 41 नंबर पृथ्वी रे थिबा मोट स्थल भागर निम्नोक्त केते भाग भूमि रे पृथ्वी रा मोट जनसंख्यार 90 भाग लोक बास करंती शतकड़ा 30 भाग शतकड़ा 40 भाग शतकड़ा 50 भाग शतकड़ा 60 भाग तो ए मानक भितर आमर ए उत्तर टे ठीक शतकड़ा 30 भाग तो ए रे आमे गोलटे बुलेना। 42 नंबर निम्नोक्त केउ देश आखु चाषरे अग्रणी अटे नॉर्वे पाराग्वे नेदरलैंड क्यूबा आमर क्यूबा देश टी आखु चाषरे अग्रणी अटे तो डी रे आमे गोलटे बुले नबा। नंबर 44 गहम अमल समय रे निम्नोक्त केते डिग्री सेल्सियस तापमात्रा आवश्यक होइथाय 10 डिग्री रु 15 डिग्री 15 डिग्री रु 20 डिग्री 20 डिग्री रु 25 डिग्री ना 25 डिग्री रु 30 डिग्री आमर सी उत्तर टे ठीक अच्छे 20 डिग्री रु 25 डिग्री गहम अमल पाई आमर केते डिग्री सेल्सियस दरकार तापमात्रा दरकार ना 20 डिग्री रु 25 डिग्री तो आमे सी रे गोलटे बुले नवा। 45 फोर्ट सेंट जॉर्ज नामक वाणिज्य केन्द्र इंग्रज माने निम्नोक्त केउ स्थान रे निर्माण करथिले मांद्राज बॉम्बे कलिकता ना सूरत आमर मांद्राज तो ए उत्तर टी ठीक अच्छे तो ए रे आमे गोलटे बुले नवा। 46 निम्नोक्त केउ ख्रीष्टाब्द रे फोर्ट विलियम दुर्ग निर्माण करा जायथिला 1680 1690 1700 ना 1710 आमर बी उत्तर टी ठीक 1690 तो बी रे आमे गोलटे बुले नवा। 47 नंबर कोलबर्ट निम्नोक्त केउं देशर अटंती इंग्लैंड डेनमार्क हॉलैंड ना फ्रांस तो आमर फ्रांस कोलबर्ट फ्रांस देशर अटंती तो डी उत्तर टी ठीक अच्छे तो डी रे आमे गोलटे बुले नवा। 48 नंबर निम्नोक्त केउं मसीहारे
ଓଟ୍ସ ଡିସ୍ପାଚ ନାମରେ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ସରକାର ପ୍ରସ୍ତୁତ କରିଥିଲେ। 1852, 1854, 1856, 1858 ଆମର ବି ଉତ୍ତରଟି ଠିକ ଅଛି। 1854ରେ ଓଟ୍ସ ଡିସ୍ପାଚ ନାମରେ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ସରକାର ପ୍ରସ୍ତୁତ କରିଥିଲେ। 49 ନିମ୍ନୋକ୍ତ କେବେ କଲିକତା, ବମ୍ବେ ଓ ମାଡ୍ରାସରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା। 1852, 1857, 1862, 1867। ତ ଏମାନଙ୍କ ଭିତରୁ ଆମର ବି ଉତ୍ତରଟି ଠିକ ଅଛି। 1857 ମସିହାରେ କଲିକତା, ବମ୍ବେ ଓ ମାଡ୍ରାସରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା। 50 ନମ୍ବର, ନିମ୍ନୋକ୍ତ କେଉଁ ଭାରତୀୟ ଯିଏକି ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ। ମହାଦେବ ଗୋବିନ୍ଦ ରାଣାଡେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତ ଏମାନଙ୍କ ଭିତରୁ ଆମର ଡି ଉତ୍ତରଟି ଠିକ ଅଛି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯିଏକି ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ। 51 ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ? ଶିଳା, ଖଣିଜ, ମାଟି ନା ଜୀବାଶ୍ମ? ତ ଏଇଟା ହଉଛି ଆମର ଖଣିଜ। ତ ସୁନା, ପେଟ୍ରୋଲିୟମ ଓ କୋଇଲା ଖଣିଜ ଦ୍ରବ୍ୟ। ତ ଆମର ବି ଉତ୍ତରଟି ଠିକ ଅଛି, ତ ବିରେ ଆମେ ଗୋଲଟିଏ ବୁଲେଇ ନେବା। 52 କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ଭୂତ୍ୱକ, କୋର, ମାଣ୍ଟଲ ନା ଅବକ୍ଷିପ୍ତ? ଭୂତ୍ୱକ ହେଉଛି ପୃଥିବୀର ସବୁଠାରୁ ପତଳା ସ୍ତର। 53 ନିମ୍ନଲିଖିତ ମଧ୍ୟରୁ ବିମାନ ଚଳାଚଳ ପାଇଁ ଅନୁକୂଳ ସ୍ତର କେଉଁଟି? ଟ୍ରାପୋସ୍ଫିୟର, ଏକ୍ସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ନା ମେସୋସ୍ଫିୟର? ତ ଏଇଟା ହଉଛି ଆମର ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରଟି ବିମାନ ଚଳାଚଳ ପାଇଁ ଅନୁକୂଳ ସ୍ତର ଅଟେ, ତ ସିରେ ଆମେ ଗୋଲଟିଏ ବୁଲେଇ ନେବା। 54 ଭୂପୃଷ୍ଠରୁ 2-6 କିଲୋମିଟର ଉଚ୍ଚତା ମଧ୍ୟରେ ଥିବା ମେଘକୁ କ'ଣ କୁହାଯାଏ? ମଧ୍ୟ ମେଘ, ନିମ୍ନ ମେଘ, ମେଘ ନା ବର୍ଷଣ? ଏଇଟା ହଉଛି ମଧ୍ୟ ମେଘ। 2-6 କିଲୋମିଟର ଉଚ୍ଚତାରେ ଥିବା ମେଘକୁ ମଧ୍ୟ ମେଘ ବୋଲି କୁହାଯାଏ, ତ ଏରେ ଆମେ ଗୋଲଟିଏ ବୁଲେଇ ନେବା। 55 ସମଗ୍ର ପୃଥିବୀ କ୍ଷେତ୍ରଫଳର ପ୍ରାୟ କେତେ ଭାଗ ଜଳ ଭାଗ ରହିଛି? 71%, 73% ନା 75% ନା 62%? ତମେ ଜାଣିଛ ଆମର 71% ହେଉଛି ଜଳ ଭାଗ, ତ ଆମର ଏ ଉତ୍ତରଟି ଠିକ ଅଛି, ତ ଏରେ ଆମେ ଗୋଲଟିଏ ବୁଲେଇ ନେବା। 56 ପୃଥିବୀ ପୃଷ୍ଠରେ ଜୀବଜଗତ ଓ ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ କେତେ? 0.011%, 0.025%, 0.015%, 0.021%। ଆମର ହଉଛି 0.011%। ତ ପୃଥିବୀ ପୃଷ୍ଠରେ ଜୀବଜଗତ ଓ ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ ହେଉଛି 0.011%। ତ ଏଇଟି ଠିକ ଉତ୍ତର, ତ ଏଇରେ ଆମେ ଗୋଲଟିଏ ବୁଲେଇ ନେବା। 57 ନିମ୍ନଲିଖିତ କେଉଁ ତୃଣଭୂମିକୁ ପୃଥିବୀର ପଶୁଶାଳା କୁହାଯାଏ? କ୍ୟାମ୍ପସ, ଲିଆନୋସ, ସାଭାନା ନା ଷ୍ଟେପ୍? ତ ଆମର ସାଭାନା ହେଉଛି ଠିକ ଉତ୍ତର। ସାଭାନା ତୃଣଭୂମିକୁ ପୃଥିବୀର ପଶୁଶାଳା ବୋଲି କୁହାଯାଏ, ତ ସିରେ ଆମେ ଗୋଲଟିଏ ବୁଲେଇ ନେବା। 58 ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରାଣୀ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳର? ବାଇସନ, ଗୟଳ, ୱାଲରସ୍ ନା ଜିରାଫ? ତ ଏମାନଙ୍କ ଭିତରୁ ଆମର ଡି ଉତ୍ତରଟି ଠିକ ଅଛି, ଜିରାଫ ହେଉଛି କ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରାଣୀ, ତ ଡିରେ ଆମେ ଗୋଲଟେ ବୁଲେଇ ନେବା। 59 ହାଇଗ୍ରୋମିଟର ଯନ୍ତ୍ର ବାୟୁର କ'ଣ ମାପିବାରେ ସାହାଯ୍ୟ କରେ? ଏ ଦିଗ, ବି ଆର୍ଦ୍ରତା, ସି ବେଗ ନା ଡି ଶୁଷ୍କତା? ଆମର ବି ଉତ୍ତରଟି ଠିକ ଅଛି, ଆର୍ଦ୍ରତା, ତ ବିରେ ଆମେ ଗୋଲଟେ ବୁଲେଇ ନେବା। ନମ୍ବର 60 ଗୋଟିଏ ଦ୍ୱୀପକୁ ଯିବା ପାଇଁ କେଉଁ ପରିବହନ ମାଧ୍ୟମଟି ଉପଯୁକ୍ତ? ଜାହାଜ, କାର, ରେଳ ନା ବସ୍? ଆମର ଜାହାଜଟି ହେଉଛି ସଠିକ ଉତ୍ତର, ଏଟି ଆମର ଠିକ ଉତ୍ତର, ତ ଏରେ ଆମେ ଗୋଲଟିଏ ବୁଲେଇ ନେବା। 61 ଆମ ଦେଶରେ କେତୋଟି ଭାଷାରେ ସମ୍ବାଦପତ୍ର ପ୍ରକାଶିତ ହୁଏ? ଏ 90, ବି 92, ସି 91, ଡି 93। ତ ଏମାନଙ୍କ ଭିତରୁ ଆମର ବି ଉତ୍ତରଟି ଠିକ ଅଛି, 92 ଭାଷାରେ ସମ୍ବାଦପତ୍ର ପ୍ରକାଶିତ ହୁଏ। 62 ନିମ୍ନୋକ୍ତ କେଉଁ କାରଣଟି ସ୍ଥାୟୀ ଜନବସତି ସ୍ଥାପନର କାରଣ ନୁହେଁ? ଉର୍ବର ମାଟି, ଇଟା ତିଆରି, ସେବା କେନ୍ଦ୍ର, ବ୍ୟବସାୟ? ଆମର ଇଟା ତିଆରି, ଏହି କାରଣଟି ସ୍ଥାୟୀ ଜନବସତି ସ୍ଥାପନର କାରଣ ନୁହେଁ। 63
କେଉଁ ନଦୀ ମୁହାଣଟି ପୃଥିବୀର ସବୁଠାରୁ ବଡ଼ ନଦୀ ମୁହାଣ? କଙ୍ଗୋ, ମିସିସିପି, ଆମାଜନ ନା ଗଙ୍ଗା? ଆମର ଆମାଜନ ନଦୀ ମୁହାଣଟି ପୃଥିବୀର ସବୁଠାରୁ ବଡ଼ ନଦୀ ମୁହାଣ। ତ ସିରେ ଆମେ ଗୋଲଟେ ବୁଲେଇ ନେବା। 64 ନିମ୍ନୋକ୍ତ କେଉଁ ମହାଦେଶରେ ଆମାଜନ ନଦୀ ପ୍ରବାହିତ? ଏସିଆ, ଉତ୍ତର ଆମେରିକା, ୟୁରୋପ, ଦକ୍ଷିଣ ଆମେରିକା? ତ ଏମାନଙ୍କ ଭିତରୁ ଆମର ଡି ଉତ୍ତରଟି ଠିକ ଅଛି, ଦକ୍ଷିଣ ଆମେରିକା। ତ ଏବେ ଚାଲ ନେକ୍ସଟ ପେଜ୍ କୁ ଯିବା। 65 କନ୍ନଡ ଭାଷା ନିମ୍ନୋକ୍ତ କେଉଁ ରାଜ୍ୟରେ ଜନ୍ମ ହୋଇଥିଲା? ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର ନା ମହୀଶୂର? ତ ଏମାନଙ୍କ ଭିତରୁ ଆମର ଡି ଉତ୍ତରଟି ଠିକ, ମହୀଶୂର। ତ ଡି ରେ ଆମେ ଗୋଲଟିଏ ବୁଲେଇ ନେବା। ମହୀଶୂର ହଉଛି କନ୍ନଡ ଭାଷା କେଉଁ ରାଜ୍ୟରେ ଜନ୍ମ ହୋଇଥିଲା? ମହୀଶୂର ରାଜ୍ୟରେ କନ୍ନଡ ଭାଷା ଜନ୍ମ ହୋଇଥିଲା। 66 କୃଷ୍ଣଦେବରାୟଙ୍କ କେଉଁ ପୁସ୍ତକରୁ ବିଜୟନଗର ରାଜ୍ୟ ଏବଂ ଏହାର ଶାସନ ବିଷୟରେ ଜଣାପଡ଼ିଥାଏ? ଆମୁକ୍ତ ମାଲ୍ୟବ, ତବାକତି ନାସିରୀ, ତାରିଖି ଫିରୋଜ ଶାହା, ଶାହାଜାହାନ ନାମା? ତ ଏମାନଙ୍କ ଭିତରୁ ଆମର ଠିକ ଉତ୍ତରଟି ହେଉଛି ଏ, ଆମୁକ୍ତ ମାଲ୍ୟବ। ତ ଏରେ ଆମେ ଗୋଲ୍ଟେ ବୁଲେଇ ନେବା। 67 ନିମ୍ନଲିଖିତ ମଧ୍ୟରୁ ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ମେୱାର, ଜାଲୋର, ରଣଥମ୍ବର ଆଣ୍ଡ ଜୟପୁର? ତ ଏମାନଙ୍କ ଭିତରୁ ଆମର ସଠିକ ଉତ୍ତରଟି ହେଉଛି ମେୱାର। ତ ଆମର ପଦ୍ମିନୀ ମେୱାର ରାଜ୍ୟର ରାଣୀ ଥିଲେ। ତ ଏରେ ଆମେ ଗୋଲ୍ଟିଏ ବୁଲେଇ ନେବା। 68 ବାହମନି ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? 140 ବର୍ଷ, 200 ବର୍ଷ, 230 ବର୍ଷ, 180 ବର୍ଷ? ତ ଏମାନଙ୍କ ଭିତରୁ ଆମର ଡି ଉତ୍ତରଟି ଠିକ, ବାହମନି ରାଜ୍ୟ 180 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ତ ଆମେ ଡିରେ ଗୋଲ୍ଟିଏ ବୁଲେଇ ନେବା। 69 କାହାର ରାଜତ୍ୱ କାଳରେ ଗଜପତି ସାମ୍ରାଜ୍ୟର ପତନ ଆରମ୍ଭ ହେଲା? ଏ, କପିଳେନ୍ଦ୍ର ଦେବ, ବି, ପ୍ରତାପ ରୁଦ୍ର ଦେବ, ସି, ପୁରୁଷୋତ୍ତମ ଦେବ, ଡି, ନରସିଂହ ଦେବ? ତ ଏମାନଙ୍କ ଭିତରୁ ଆମର ବି ଉତ୍ତରଟି ଠିକ ଅଛି, ପ୍ରତାପ ରୁଦ୍ର ଦେବ। ତ ବିରେ ଆମେ ଗୋଲ୍ଟିଏ ବୁଲେଇ ନେବା। 70 ସରସ୍ୱତୀ ବିଳାସ ଗ୍ରନ୍ଥ କିଏ ଲେଖିଥିଲେ? ପ୍ରତାପ ରୁଦ୍ର ଦେବ, ଜୀବଦେବ ଆଚାର୍ଯ୍ୟ, ରାୟ ରାମାନନ୍ଦ, ଡି, ବଳରାମ ଦାସ? ତ ଏମାନଙ୍କ ଭିତରୁ ଆମର ଏ ଆନ୍ସରଟି ଠିକ ଅଛି, ପ୍ରତାପ ରୁଦ୍ର ଦେବ। ସରସ୍ୱତୀ ବିଳାସ ଗ୍ରନ୍ଥ ପ୍ରତାପ ରୁଦ୍ର ଦେବ ଲେଖିଥିଲେ। ତ ଏରେ ଆମେ ଗୋଲ୍ଟିଏ ବୁଲେଇ ଦେବା। ତ ଏଥିସହିତ ଆମର ସାମାଜିକ ପାଠର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଜାଣିଗଲେ, ଆଲୋଚନା କରିନେଲେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଟିଏ କର ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ କମେଣ୍ଟ କରି ଜଣାଅ ତୁମକୁ ଆଗକୁ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ କି ନାହିଁ। ଠିକ ଅଛି, ତ ନେକ୍ସଟ କ୍ଲାସରେ ଆମେ ମ୍ୟାଥ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ଟେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତ ଏବେ ସବସ୍କ୍ରାଇବ୍ କରିନିଅ। ଠିକ ଅଛି, ତ ଆଜି ଏଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। ଟିଲ୍ ଦେନ୍ ବାଏ ବାଏ, ଟେକ୍ କେୟାର ଆଣ୍ଡ କିପ୍ ଲର୍ଣ୍ଣିଂ।